କେହି ଯଦି ତୁମକୁ କିଛି ଆଘାତ ଦେଇଥାଏ, ଏହା ଠିକ୍ ନୁହେଁ ତୁମେ ତା ସହିତ କଥା ହେବ ନାହିଁ। ତାହାର କହିଥିବା କଥାକୁ ତୁମେ ଭୁଲିଯାଅ, ହେଲେ ତାକୁ ନୁହେଁ। ତମ ଉପରେ ଯଦି କେହି ରାଗି କରି ତୁମ ପାଖରୁ ଦୂରେଇ ଯାଏ, ତାହେଲେ ତୁମେ ଜାଣି ରଖ, ତୁମଠାରୁ ଥରେ ଯିଏ ଦୂରେଇ ଗଲା, ସେ ପରେ ଯେତେ ମିତ୍ର କଲେ ବି ତାହାର ପ୍ରତି ତୁମେ ଅତି କ୍ଲୋଜ୍ ହୁଅ ନାହିଁ, କାରଣ ପୁଣି ସେ ଭୁଲି ଯାଇପାରେ ତୁମକୁ। ଭଲ ପାଇବାର ପ୍ରେମ ମଧ୍ୟରେ ଥରେ ଫାଟକ ସୃଷ୍ଟି ହୋଇଥାଏ, ତାହା ଯଦି ସହଜରେ ସମାଧାନ ନ ହୁଏ, ଦ୍ୱିତୀୟ ଥର ପାଇଁ ସେହି ମିଷ୍ଟେକକୁ ପୁଣି କର ନାହିଁ, କାରଣ ଦୁନିଆରେ ଭଲ ସମ୍ପର୍କ ଠାରୁ କିଛି ନାହିଁ। ହେଲେ ଏମିତି ହୋଇନଥାଏ। ଏହା ହେଉଛି ଭଲ ସମ୍ପର୍କ। ଯେଉଁଠି ପ୍ରେମ ଥାଏ, ସେଇଠି ରାଗ, ରୋଷ, ଅଭିମାନ ଥାଏ ଆଉ ଟିକିଏ ଭୁଲ ଆସିଲେ ତାହାକୁ କମ୍ପ୍ରମାଇଜ କରାଯାଇଥାଏ। ଏହା ତୁମେ ବୁଝି ରଖ, ଯଦି ସମାଧାନ ନାହିଁ, ସେଇଠି ହିଁ ପ୍ରେମ ନଥାଏ। କାରଣ ପ୍ରେମ ଏମିତି ଗୋଟେ ଶବ୍ଦ, ଯାହାକି ବହୁତ ଆପଣାର ବ୍ୟକ୍ତିମାନଙ୍କୁ ନେଇ ବୁଝାଯାଇଥାଏ। ହେଲେ ପ୍ରେମ ତାହା ନୁହେଁ, କିଛି କଥାକୁ ନେଇ ନିଜ ଲୋକ ସହ ଯୁକ୍ତି କରିବା ବା କାହାଠାରୁ ଦୂରେଇ ଯିବା। ହେଲେ ପ୍ରେମ ପ୍ରକୃତରେ ତାହାକୁ କୁହାଯାଇଥାଏ, ଯେ ତୁମ ପାଖରେ ଥାଇ ସବୁକିଛି ପରିସ୍ଥିତିକୁ ସମାଧାନ କରି ଚଳି ଆସିଥାଏ। ହେଲେ ଅନ୍ୟକୁ ସମାଧାନ କରିବା ସବୁ ସମୟ ଦେଖ ନାହିଁ, ସେହିପରି ନିଜେ ବି କିଛି ସମାଧାନ କରିବା ଶିଖ। ପ୍ରେମ ଭିତରେ ତୁମ ପ୍ରତି କାହାର ଭଲ ପାଇବାକୁ ତୁମେ ତାଙ୍କର ଦୁଇଟି କାରଣକୁ ନେଇ ତାଙ୍କୁ ଜାଣି ରଖ। ପ୍ରଥମରେ, ଯେ ତୁମ ସହିତ ସାଥିରେ ରହିବା ପାଇଁ ଚାହିଁଥାଏ, ସେ କୌଣସି କଥାକୁ ନେଇ ପୁନର୍ବାର ଉତ୍ଥାପନ କରେ ନାହିଁ, ସବୁ କଥାରେ ସମାଧାନ ଚାହିଁଥାଏ। ଦ୍ୱିତୀୟରେ, ତମ ସହ ଭଲ ସମ୍ପର୍କ ରଖିବା ପାଇଁ ଚାହିଁଥିବା ବ୍ୟକ୍ତି ତୁମ କଥା ଭୁଲି ନଯାଇ ତାହାର ସବୁ କଥା ତମ ପାଖରେ ସେୟାର କରିଥାଏ। କାରଣ ଏହି ଦୁଇଟି କାରଣରୁ ପ୍ରେମ ଚିରସ୍ଥାୟୀ ହୋଇ ରହିଥାଏ। ହଁ, ଏହା ତୁମେ ମନେ ରଖ, ଖରାପ ଉଦ୍ଦେଶ୍ୟ ନେଇ ସମ୍ପର୍କକୁ ଭାଙ୍ଗିଦେବା ବ୍ୟତୀତ ନୀରବତାରେ ରହି ସେହି ଭାଙ୍ଗି ଯାଇଥିବା ମନକୁ ଗଢ଼ିଦେବା ସବୁଠାରୁ ଭଲ ହୋଇଥାଏ। ହଁ, ଏହା ତ ଭଲ ଲୋକମାନଙ୍କର କର୍ତ୍ତବ୍ୟ ହୋଇଥାଏ।